ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ବ୍ୟାବହାରିକ ଗଣିତ, ଯେଉଁଟାକି ଆମର ଅଷ୍ଟମ ଅଧ୍ୟାୟରେ ଅଛି। ପ୍ରଥମେ ଆମେ ଟିକେ ସଂକ୍ଷେପରେ ନଜର ପକାଇଦେବା, କ'ଣ କ'ଣ ସବୁ ଦେଇଛି ଦେଖି ନିଅନ୍ତୁ। ଶତକଡ଼ା ବୃଦ୍ଧି ଓ ହ୍ରାସ, ଶତକଡ଼ା କେତେ ବଢ଼ିଛି ବା କେତେ କମିଛି ସେଇଟାକୁ ଆମେ କେମିତି ଜାଣିବା, ଏଇଠି ଗୋଟେ ବୁଝି ନିଅନ୍ତୁ। ପ୍ରଥମେ ଗ୍ରୀଷ୍ମ ଛୁଟି ପୂର୍ବରୁ ମିଲିର ଓଜନ 40 କିଗ୍ରା ଥିଲା, ମାତ୍ର ଛୁଟି ପରେ ତା'ର ଓଜନ 42 କିଗ୍ରା ହୋଇଥିବାର ଦେଖାଗଲା। ତେବେ ତା'ର ଓଜନ ଶତକଡ଼ା କେତେ ବୃଦ୍ଧି ହେଲା, ଆସ ହିସାବ କରିବା। 40 କିଗ୍ରା ଥିଲା ଗ୍ରୀଷ୍ମ ଛୁଟିରେ, 2 ମାସ ମିଳିଲା ଛୁଟି, ଖାଇ ପିଇକି 2 କେଜି ବଢ଼ିଗଲା। ତାପରେ ଦେଖିବା କେତେ ତା'ର ବଢ଼ିଛି ଓଜନ। ମିଲିର ଛୁଟି ପୂର୍ବରୁ ଓଜନ ଥିଲା 40 କିଗ୍ରା, ଛୁଟି ପରର ଓଜନ ହେଉଛି 42 କିଗ୍ରା, ତାହେଲେ କେତେ ବୃଦ୍ଧି ଘଟିଛି? 2 କିଗ୍ରା। ମୂଳ ଓଜନ 40 କିଗ୍ରା ଥିଲାବେଳେ ତା'ର ବୃଦ୍ଧି ଘଟିଲା 2 କିଗ୍ରା, ତାହେଲେ 1 କିଗ୍ରା ଥିଲାବେଳେ ତା'ର ବୃଦ୍ଧି କେତେ ଘଟିବ? 2 ବାଇ 40। 100 କିଗ୍ରା ହେଇଥିଲେ ତା'ର କେତେ ବୃଦ୍ଧି ଘଟିଥାନ୍ତା? 2 ବାଇ 40 ଗୁଣନ 100, 5 କିଗ୍ରା। 100 କିଗ୍ରାରେ ବୃଦ୍ଧି ତା'ର 5 କିଗ୍ରା, ଏଣୁ ଶତକଡ଼ା ବୃଦ୍ଧି ତା'ର 5 ଶତକଡ଼ା ବା 5%। ଆମେ କହୁ ପରସେଣ୍ଟେଜ୍, ଏଠି ଆମେ ଶତକଡ଼ା କହୁ। ସଂକ୍ଷେପରେ ହିସାବ କେମିତି କରିବା? ଶତକଡ଼ା ବୃଦ୍ଧି, ବୃଦ୍ଧି ହେଇଛି, ବୃଦ୍ଧି ମନେକର ହେଇଛି 2, ମୂଳ ପରିମାଣ ହେଉଛି 40 ଗୁଣନ 100, 0 0 କଟିଗଲା, 2 4 କଟିଗଲା 2, 2କୁ 10ରେ କାଟିଦେଲେ 5, 5%। ତ ସେହିପରି ଏଠି ଉଦାହରଣ ବି ଦେଇଛି ସେଇଆ, ଏଠି ବି ଉଦାହରଣ 2ରେ ବି ସେମିତି ଅଛି। ତ ଆସନ୍ତୁ ଏବେ ଆମେ ଯିବା ଅଭ୍ୟାସ କାର୍ଯ୍ୟ 8.1କୁ। ପ୍ରଥମେ ଆମେ କୋଶ୍ଚିନ୍କୁ ଭଲସେ ବୁଝି ନେବା, ପ୍ରଶ୍ନ କ'ଣ ଦେଇଛି, ଆମକୁ କ'ଣ ବାହାର କରିବାର ଅଛି। ଆଉ ସବୁବେଳେ ମନେ ରଖିବେ କ'ଣ ପ୍ରଶ୍ନରେ ଦତ୍ତ ଅଛି, ଆମକୁ କ'ଣ ବାହାର କରିବାର ଅଛି, ସେତିକି ଜାଣିଗଲେ ପ୍ରଶ୍ନ ଉତ୍ତର କରିବା ବହୁତ ସହଜ। ଆମକୁ ମଧ୍ୟ ଗଣିତ କଷିଲେ ବି ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ରହିମ 200ଟି ଡାକ ଟିକେଟ୍ ସଂଗ୍ରହ କରିଥିଲା। ହାସିନା ରହିମ ଅପେକ୍ଷା 12% ଅଧିକ ଡାକ ଟିକେଟ୍ ସଂଗ୍ରହ କରିଥିଲା। ତେବେ ହାସିନା ସଂଗ୍ରହ କରିଥିବା ଡାକ ଟିକେଟ୍ ସଂଖ୍ୟା କେତେ? ଆମେ ଏଠି ଲେଖିବା 1 ନମ୍ବର, ରହିମ ଡାକ ଟିକଟ ସଂଗ୍ରହ କରିଥିଲା ସମାନ 200ଟି। ହାସିନା ରହିମ ଅପେକ୍ଷା 12% ଅଧିକ ଡାକ ଟିକଟ ସଂଗ୍ରହ କରିଥିଲା। 200ର 12% ଅଧିକ, ର ମାନେ ଗୁଣନ, 200 ଗୁଣନ 12 ବାଇ 100, 2 ଗୁଣନ 12 24ଟି। ହାସିନାର ଡାକ ଟିକଟ ସଂଖ୍ୟା ଲେଖିବା। ହାସିନାର ଡାକ ଟିକଟ ସଂଖ୍ୟା ରହିମ ଅପେକ୍ଷା ଆଉ 24ଟି ଅଧିକ, 200 ଯୁକ୍ତ 24 ସମାନ 224ଟି। ଅତଏବ ହାସିନା ସଂଗ୍ରହ କରିଥିବା ଡାକ ଟିକଟ ସଂଖ୍ୟା 224। ବୁଝିହେଲା? ଆସନ୍ତୁ ଏବେ 2 ନମ୍ବର ଦେଖିବା। ମିଥୁନ 150ଟି ନଡ଼ିଆ ବିକିବାକୁ ରଖିଥିଲା, ସେଥିରୁ 20% ନଷ୍ଟ ହୋଇଗଲା। ଅବଶିଷ୍ଟ ନଡ଼ିଆକୁ ସେ ଗୋଟା ପ୍ରତି 5 ଟଙ୍କା ହିସାବରେ ବିକିଲେ ନଡ଼ିଆ ବିକ୍ରିରୁ ସେ ମୋଟ କେତେ ଟଙ୍କା ପାଇଲା? ଆସନ୍ତୁ ଦେଖିବା। 2 ନମ୍ବର, ମିଥୁନ 150ଟି ନଡ଼ିଆ ବିକିବାକୁ ରଖିଥିଲା, ସେଥିରୁ 20% ନଷ୍ଟ ହୋଇଗଲା, 20% ନଷ୍ଟ ହୋଇଗଲା ବା 20 ଶତକଡ଼ା ନଷ୍ଟ ହୋଇଗଲା। ନଷ୍ଟ ହୋଇଥିବା ନଡ଼ିଆ ସଂଖ୍ୟା ଆମେ ପ୍ରଥମେ ବାହାର କରିବା। 150 ଗୁଣନ 20 ବାଏ 100। ଶତକଡ଼ା ଯେହେତୁ ଅଛି, ଆମେ ସେଥିପାଇଁ ବାଏ 100 ଲେଖିଲେ। 15 ଦୁଣେ 30, 30ଟି। ନଷ୍ଟ ହୋଇଥିବା ନଡ଼ିଆ ସଂଖ୍ୟା 30ଟି। ଅବଶିଷ୍ଟ ଥିବା ନଡ଼ିଆ ସଂଖ୍ୟା 150 ଫେଡ଼ାଣ 30 ସମାନେ 120ଟି। ଏକଟି ନଡ଼ିଆକୁ ସେ ବିକ୍ରି କଲା କେତେରେ? 5 ଟଙ୍କାରେ। ଏକଟି ନଡ଼ିଆର ବିକ୍ରି ମୂଲ୍ୟ ସମାନ 5 ଟଙ୍କା। 120ଟି ନଡ଼ିଆର ବିକ୍ରି ମୂଲ୍ୟ 120 ଗୁଣନ 5 ସମାନ 600 ଟଙ୍କା। ଅତଏବ ନଡ଼ିଆ ବିକ୍ରିରୁ ସେ ମୋଟ 600 ଟଙ୍କା ପାଇଲା। ଦେଖିବା 3 ନମ୍ବର। ଜନ୍ ପରୀକ୍ଷାରେ 445 ନମ୍ବର ରଖିବାରୁ ତା'ର ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମିଗଲା। ଯଦି ପ୍ରଥମ ଶ୍ରେଣୀ ପାସ୍ କରିବା ଲାଗି ଅତି କମ୍ରେ 60% ନମ୍ବର ଆବଶ୍ୟକ ହୋଇଥାଏ, ତେବେ ମୋଟ କେତେ ନମ୍ବର ଲାଗି ପରୀକ୍ଷା ହୋଇଥିଲା? ଆସନ୍ତୁ ଦେଖିବା ନମ୍ବର 3। ଜନ୍ ପରୀକ୍ଷାରେ ପାସ୍ କରିବା ଲାଗି 60% ନମ୍ବର ଆବଶ୍ୟକ। ସେ 445 ନମ୍ବର ରଖିବାରୁ ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମ୍ ରହିଲା। 445 ଯୁକ୍ତ 35, 5 5 10, 480 ନମ୍ବର। 60% ମାର୍କ ପାଇଁ ଆମକୁ 480 ନମ୍ବର ଦରକାର। ତାହେଲେ ମୋଟ ନମ୍ବର ଆମକୁ ବାହାର କରିବାର ଅଛି। ମୋଟ ନମ୍ବରର 60 ପରସେଣ୍ଟେଜ୍ ସମାନ 480 ମାର୍କ। ଏପଟେ ଗୁଣା ହେଇଛି, ଏପଟେ ଗଲେ ହରା ହେଇଯିବ। ମୋଟ ନମ୍ବର 480 ବାଏ 60 ବାଏ 100। 480 ଗୁଣନ 100 ବାଏ 60, ଛଅଶହ 48, 80। 80 ଗୁଣନ 10 ସମାନ 800। ଅତଏବ ମୋଟ ନମ୍ବର 800 ମାର୍କ। ଆସନ୍ତୁ ଦେଖିବା 4 ନମ୍ବର। ଜଣେ ବ୍ୟକ୍ତି ତାଙ୍କ ମାସିକ ଦରମାର 30% କରଜ ସୁଝିଲେ, ଅବଶିଷ୍ଟ 50% ସଞ୍ଚୟ କରିଲେ। ତାଙ୍କ ପାଖରେ ବଳକା 10,500 ଟଙ୍କା ଘର ଖର୍ଚ୍ଚ ପାଇଁ ରହିଲା। ତାଙ୍କର ମାସିକ ଦରମା କେତେ? ଏବେ ବାହାର କରିବା ତାଙ୍କର ମାସିକ ଦରମା କେତେ। 4 ନମ୍ବରରେ ଲେଖିବା, ଜଣେ ବ୍ୟକ୍ତି ତାଙ୍କ ମାସିକ ଦରମାର 30% କରଜ ସୁଝିଲେ, ଅବଶିଷ୍ଟ ରହିଲା ସମାନ 70 ପରସେଣ୍ଟେଜ୍। 70%ର 50 ପରସେଣ୍ଟେଜ୍ ସମାନ ସଞ୍ଚୟ କଲେ ସେ 70 ବାଇ 100 ଗୁଣନ 50 ବାଇ 100, 35 ବାଇ 100 ବା 35 ପରସେଣ୍ଟେଜ୍। 35 ପରସେଣ୍ଟେଜ୍ ଦରମା ସମାନ 10,500। 1 ପରସେଣ୍ଟେଜ୍ ଦରମା ସମାନେ 10,500 ବାଇ 35। 100 ପରସେଣ୍ଟେଜ୍ ଦରମା ସମାନେ 10,500 ବାଇ 35 ଗୁଣନ 100। 3, 300 ଗୁଣନ 100 ସମାନେ 3,000, 30,000। 300 ଗୁଣନ 100 ସମାନେ 30,000। ଅତଏବ ତାଙ୍କର ମାସିକ ଦରମା 30,000 ଟଙ୍କା। 5 ନମ୍ବର, ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 140 ଏବଂ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 175। ତେବେ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? ଜଣାପଡ଼ୁଛି ଏଇଟା ଅଧିକ ବୋଲି। ଏଠି 140 ଅଛି, ଏଠି ଅଛି 175। ତାହେଲେ ଆସନ୍ତୁ ଦେଖିବା 5 ନମ୍ବର। ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ସମାନ 140। ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ସମାନ 175। 175 ଫେଡ଼ାଣ 140, 35 ଅଧିକ, ଶତକଡ଼ା ଅଧିକ। 35 ବାଇ 140 ଗୁଣନ 100। 7 ପଞ୍ଚା 7 ଦୁଣେ 5 ପଞ୍ଚା 25, 25 ପରସେଣ୍ଟେଜ୍ ଅଧିକ। ଅତଏବ ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା ଶତକଡ଼ା 25 ଅଧିକ। 6 ନମ୍ବର, ଖଲିଲ ବାବୁଙ୍କ ବଗିଚାରେ 60ଟି ନଡ଼ିଆ ଗଛ ଅଛି ଏବଂ ଜୟନ୍ତ ବାବୁଙ୍କ ବାଡ଼ିରେ 75ଟି ନଡ଼ିଆ ଗଛ ଅଛି। କ ନମ୍ବର, ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ କମ୍? ଖ ନମ୍ବର, ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? ଆସନ୍ତୁ ଦେଖିବା ତାହେଲେ 6 ନମ୍ବର। ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ସମାନେ 60। ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ସମାନେ 75। 75 ଫେଡ଼ାଣ 60 ସମାନେ 15ଟି ଅଧିକ। କ ନମ୍ବର ପ୍ରଶ୍ନ କ'ଣ ଦେଇଛି? ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ କମ୍? 15 ବାଇ 75 ଗୁଣନ 100। 25 ତିରି 75, 25 ଚଉ 100, 3 ପଞ୍ଚା 15, 20 ପରସେଣ୍ଟେଜ। ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା 20 ପରସେଣ୍ଟେଜ କମ୍। ଖ ନମ୍ବର ଦେଖିବା। ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? 15 ବାଇ 60 ଗୁଣନ 100। 2 ତିରି 6, 2 ପଞ୍ଚା 10, 5, 25 ପରସେଣ୍ଟେଜ। ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା 25% ଅଧିକ। ଗ ନମ୍ବର, ଉଭୟ ଉତ୍ତର ସମାନ ହେଲା କି? ଯଦି ନହେଲା କାହିଁକି ସମାନ ହେଲା ନାହିଁ? ଉଭୟ ଉତ୍ତର ସମାନ ହେଲା ନାହିଁ, କାରଣ ଗଛ ସଂଖ୍ୟା ସମାନ ନାହିଁ।